ଫିଙ୍ଗା ହୁଏ ବାସି ଗନ୍ଧିଆ ଖାଦ୍ୟ, ଏ ମଣିଷଙ୍କ ପେଟ ପୁରେ ସେଇଥିରେ। ଡଷ୍ଟବିନ୍ ଏଠି ଭୋକିଲାର ଭାତ ହାଣ୍ଡି, ଭୋକରେ ଜଳି ଯାଉଛି ପେଟ, ଆଉଟୁ ପାଉଟୁ ଜୀବନ। ପେଟର ଭୋକ ଅସହ୍ୟ ହେଲେ ମଣିଷ ଭୁଲିଯାଏ ହିତାହିତ, ବଞ୍ଚିବା ପାଇଁ ଫୋପାଡ଼ି ଦିଏ ଭଲ ମନ୍ଦର ପାର୍ଥକ୍ୟ। ପାଟି ସ୍ୱାଦକୁ ପଚାରେ କିଏ, କିଏ କ'ଣ କହିବ ସେଥିପ୍ରତି ବି ନଜର ଦିଏନି କ୍ଷୁଧାର୍ଥ। ଯେଉଁ ସମାଜ ତାକୁ ଗଣ୍ଡେ ଖାଇବାକୁ ଦେଇପାରିଲାନି ସେ ତା ବିଷୟରେ ଚିନ୍ତା କରିବ ବା କାହିଁକି। ଡଷ୍ଟବିନ୍ର ଅଳିଆ ଗଦା ହୋଇଯାଏ ଭୋକିଲା ମଣିଷର ଖାଦ୍ୟ ଠିକଣା। ଭୋକରେ ଅଣ୍ଡାଳି ପକାଏ, ଯାହା ମିଳେ ପାଟିରେ ପକାଏ। ବାରବୁଲା କୁକୁର ଓ ଭୋକିଲା ମଣିଷର ପାର୍ଥକ୍ୟ ଅଳିଆ ଗଦାରେ ଦୂରେଇ ଯାଏ, ଏହା ଆପଣ ଏହି ଦୃଶ୍ୟରୁ ବାରି ପାରୁଥିବେ। ଆବର୍ଜନାମୟ ପରିବେଶ, ବୁଲା ଗାଈ ଷଣ୍ଢ ସେଇଠୁ ଖାଇବା ଖୋଜୁଛନ୍ତି, ହେଲେ ଏଭଳି ସ୍ଥାନରୁ ଏ ଭୋକିଲା ଜଣଙ୍କ ବି ନିଜ ଖାଦ୍ୟ ଖୋଜୁଛନ୍ତି। ତାଙ୍କ ପାଇଁ ଡଷ୍ଟବିନ୍ ସାଜିଛି ଭାତ ହାଣ୍ଡି, ଖୋଜୁ ଖୋଜୁ କିଛି ଖାଇବା ତାଙ୍କ ଆଖିରେ ପଡ଼ୁଛି। ତାକୁ ସଂଗ୍ରହ କରି ସେ ପେପରରେ ଗୋଟାଇ ଆଣି ସେଇ ମଇଳା ପାଣିରେ ଧୋଇ ପଲିଥିନ୍ରେ ପୁରାଉଛନ୍ତି। ମନରୁ ଯାଇନି ଲାଜ, ତେଣୁ କେହି ନ ଦେଖିପାରିବା ଭଳି ଲୁଚାଇ ଖାଉଛନ୍ତି। ରାଜ୍ୟ ସରକାରଙ୍କ ସବୁ ଗରିବୀ ଦୂରୀକରଣ ଯୋଜନାର ସତ୍ୟତା ଯେମିତି ବର୍ଣ୍ଣନା କରୁଛି ଏହି ଦୃଶ୍ୟ। ଏହି ଘଟଣାଟି ହେଉଛି ସମ୍ବଲପୁରର। ସହରର ବ୍ୟସ୍ତବହୁଳ ବୁଢ଼ାରଜା ଅଞ୍ଚଳରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଗୋଟିଏ ପଟେ କେହି ଭୋକରେ ରହିବେ ନାହିଁ ବୋଲି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବତାର ଏହି ନଗ୍ନ ଚିତ୍ର କହୁଛି ଆଉ କିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।